ଓଡ଼ିଶାରେ 57 ଭାଗ ସଂକ୍ରମଣ ଗ୍ରାମାଞ୍ଚଳରେ ଦେଖାଯାଉଛି ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ କଲେକ୍ଟରଙ୍କର ଦାୟିତ୍ୱ ଦେଇଛନ୍ତି ଏ ସରପଞ୍ଚମାନଙ୍କୁ କଲେକ୍ଟରଙ୍କ ଦାୟିତ୍ୱ ଇଏ ଆବଶ୍ୟକତା ନା ବର୍ଦ୍ଧିତ ସଂକ୍ରମଣ ପାଇଁ ବାଧ୍ୟବାଧକତା ଟିଏମ୍ସି କରାଗଲା ନାହିଁ ଗ୍ରାମାଞ୍ଚଳ ଉପରେ ଫୋକସ୍ କରାଗଲା ନାହିଁ ଟ୍ରେସିଂ ଟେଷ୍ଟିଂ ଆଣ୍ଡ ଆଇସୋଲେସନ୍ ଉପରେ ଯେଉଁ ଗୁରୁତ୍ୱ ଦିଆଯିବା କଥା ତାହା ଗ୍ରାମାଞ୍ଚଳରେ ବିଲକୁଲ କରାଯାଇ ନାହିଁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏପ୍ରିଲ 15 ତାରିଖରୁ ସଂକ୍ରମଣ ଓଡ଼ିଶାରେ ଭୟାବହ ରୂପ ନେଲାଣି ବିଶେଷ କରି ଗ୍ରାମାଞ୍ଚଳରେ ଛତିଶଗଡ଼ର ସୀମାବର୍ତ୍ତୀ ଅଞ୍ଚଳରେ ପାଖାପାଖି 500 କିଲୋମିଟର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଅଛି ଯେଉଁଠିକି 10 ଗୋଟି ଜିଲ୍ଲା ଅଛି ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ସଂକ୍ରମଣ ଏପ୍ରିଲ 15 ଠାରୁ ଆରମ୍ଭ ହେଲା ଏବଂ ଗ୍ରାମାଞ୍ଚଳକୁ ଗ୍ରାସ କଲା କିନ୍ତୁ ସରକାର ସମ୍ପୂର୍ଣ୍ଣ ରୂପେ ନିରବ ରହିଲେ ଯଦ୍ୱାରା କି ଆଜି ଗ୍ରାମାଞ୍ଚଳରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣମାନେ ଜାଣିଛନ୍ତି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ପିଏସ୍ସି ନ୍ୟୁ ସିଏସ୍ସି ଯେଉଁ ସବ୍ସେଣ୍ଟର ମାନ ଅଛି ଭର୍ଚୁଆଲି କାମ କରୁଛନ୍ତି ଫିଜିକାଲି କୌଣସି ଜାଗାରେ କାମ କରୁନାହାନ୍ତି 51% ପିଏସ୍ସି ନ୍ୟୁରେ ଡକ୍ଟର ନାହାନ୍ତି କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବେ ନିରବ ଗୋଟେ ପର୍ଯ୍ୟାପ୍ତ ସମୟ ମିଳିଲା ସରକାରଙ୍କ ପାଖରେ ଏମିତିକି ଆଦିମ ଜନଜାତି ବଣ୍ଡା ଏବଂ ଡଙ୍ଗରିଆ କନ୍ଧମାନେ ମଧ୍ୟ ଏହି ସଂକ୍ରମଣରୁ ପ୍ରଥମ ଥର କରି ବାଦ ପଡ଼ିନାହାନ୍ତି କୋଭିଡ଼ର ପ୍ରଥମ ପର୍ଯ୍ୟାୟରେ ଯେପରି ଭାବରେ ସରକାର ତତ୍ପରତା ପ୍ରକାଶ ପାଇଥିଲା ବିଶେଷ କରି ଗ୍ରାମାଞ୍ଚଳରେ ସ୍କୁଲମାନେ ହଷ୍ଟେଲମାନ କମ୍ୟୁନିଟି ସେଣ୍ଟରମାନଙ୍କୁ ଟିଏମ୍ସି ସେଣ୍ଟର କରାଯାଇଥିଲା ଆଇସୋଲେସନ୍ ସେଣ୍ଟର କରାଯାଇକି ସମସ୍ତଙ୍କ ରକ୍ଷଣାବେକ୍ଷଣ କରାଯାଇଥିଲା ସରକାର ତତ୍ପରତାର ସହିତ କାମ କରିଥିଲେ କିନ୍ତୁ ସେକେଣ୍ଡ ୱେଭ୍ ସମୟରେ ସବୁକିଛି ପାଣିରେ ଫୋଟକା ପାଲଟି ଯାଇଛି ଏବଂ ଆଜି ଗତକାଲି ଯେଉଁ ମିଶନ ମୋଡ଼ରେ ଗ୍ରାମାଞ୍ଚଳକୁ ସୁରକ୍ଷା ଦେବା ପାଇଁ ଯେଉଁ ସରକାର ତତ୍ପରତା ପ୍ରକାଶ କରିଛନ୍ତି ଏତେ ବିଳମ୍ବ କାହିଁକି ହେଇଛି ଭାରତୀୟ ଜାତୀୟ କଂଗ୍ରେସ ଆଜିର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହେଁ କାହିଁକି ଗୋଟିଏ ମାସ ବିଳମ୍ବ ହେଲା ଆପଣ କେନ୍ଦ୍ରର ସହାୟତାକୁ ଅପେକ୍ଷା କରିଥିଲେ କ'ଣ ସରକାର ପାଖେ ଟଙ୍କା ନାହିଁ କେନ୍ଦ୍ର ଯେତେବେଳେ 300 କୋଟି ଟଙ୍କା ରାଜ୍ୟକୁ ସହାୟତା ଦେଲା ଗ୍ରାମାଞ୍ଚଳ ପାଇଁ କ'ଣ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ବିଜୁ ବାହିନୀ ପାଇଁ ଆପଣଙ୍କ ପାଖରେ ଟଙ୍କା ଅଛି କିନ୍ତୁ ସଂକ୍ରମଣକୁ ଗ୍ରାମାଞ୍ଚଳରେ ରୋକିବା ପାଇଁ ଆପଣଙ୍କ ପାଖରେ ଟଙ୍କା ନାହିଁ ଏ ଷଷ୍ଠ ପ୍ରମାଣିତ ହେଉଛି।